ବାଲେଶ୍ୱର ଜିଲ୍ଲା ସିମୁଳିଆରେ ହାଇଦରକୁ ଏନକାଉଣ୍ଟର ଘଟଣାରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଅତିରିକ୍ତ ଡିସିପି ପ୍ରମୋଦ ରଥ ଓ ବାଲେଶ୍ୱର ଏସ୍ଡିପିଓ ଶ୍ରୀହର୍ଷ ମିଶ୍ରଙ୍କ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଖୋଜାଖୋଜି ପରେ ଦୁଇଟି ଖୋକା ଜବତ କରାଯାଇଛି। ସିମୁଳିଆ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ସିମୁଳିଆ ଥାନାଠାରୁ 500 ମିଟର ଦୂର ସିମୁଳିଆ କଲେଜ ନିକଟ ଡାଇଭରସନ୍ଠାରେ ଗତକାଲି ଅପରାହ୍ନରେ ହାଇଦରକୁ ଚୌଦ୍ୱାରରୁ ବାରିପଦା ଜେଲ୍କୁ ସ୍ଥାନାନ୍ତର କରୁଥିବା ସମୟରେ ସେ ଫେରାର ହେବାକୁ ଉଦ୍ୟମ ହେଉଥିଲା ବେଳେ ପୋଲିସ ଗୁଳି ଚାଳନା କରିଥିଲା। ତେବେ ସେହି ସମୟରେ 2ରୁ 3 ରାଉଣ୍ଡ ଗୁଳି ଫୁଟିଥିବା ଶବ୍ଦ ଶୁଭିବାର ପ୍ରତ୍ୟକ୍ଷଦର୍ଶୀ ଜୟନ୍ତ ବେହେରା ଏବଂ ମୁକୁନ୍ଦ ବେହେରା ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଜି ବାଲେଶ୍ୱର ଏସ୍ଡିପିଓ ଓ ଆଡିସନାଲ ଡିସିପି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଖୋଜିବା ପରେ ଦୁଇଟି ଖୋକା ଜବତ କରି ପରୀକ୍ଷା କରିବା ପାଇଁ ନେଇଥିବା ସୂଚନା ମିଳିଛି। ଏ ହେଉଛି ସେହି ସ୍ଥାନ ଯେଉଁଠାରେ ଗତକାଲି ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଥିଲା। ଆଜି ସକାଳୁ ବାଲେଶ୍ୱର ଏସ୍ଡିପିଓ ଏବଂ ସିମୁଳିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ କଟକ ଆଡିସନାଲ ଡିସିପି ଆସି ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ, ତନାଘନ କରି ଦେଖିଥିଲେ ଏବଂ ଏ ଯେଉଁ ମାର୍କ ଦେଖୁଛନ୍ତି ଏଇ ମାର୍କ ଭିତରେ 2ଟି ଗୁଳି ପାଇଥିଲେ ଏବଂ ପ୍ରକୃତରେ ଏଠାରେ ଆଉ କେତୋଟି ଗୁଳି ପଡ଼ିଛି ତାହା ମଧ୍ୟ ତନାଘନ କରି ଦେଖିଥିଲେ ଏବଂ ଏଠାରେ ମଧ୍ୟ ଏଇ ଯେଉଁ ମାର୍କ ଦେଖୁଛନ୍ତି ସେଠାରେ ଆଉ ଦେଖିବାକୁ ମିଳିଥିଲା କିଛି ପାନଚିପ ହେଉ କିମ୍ବା ରକ୍ତ ହେଉ, ତାକୁ ସାଇଣ୍ଟିଫିକ୍ ଟିମ୍ ଦେଖି ନେଇଯାଇଥିଲା ଏବଂ ଗତକାଲି ଯେଉଁ ଗ୍ୟାଙ୍ଗଷ୍ଟର ହାଇଦରକୁ ନିଆଯାଉଥିଲା ଚୌଦ୍ୱାର ଜେଲ୍ରୁ ବାରିପଦାକୁ, ଏ ହେଉଛି ସେହି 16 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ପାଖରେ ନେଇ ଯାଉଥିଲା ବେଳେ ଗ୍ୟାଙ୍ଗଷ୍ଟର ହାଇଦର ସେ କହିଥିଲେ କି ତାଙ୍କୁ ପରିସ୍ରା ଲାଗିଛି ବୋଲି, ଏଇଠାରେ ପରିସ୍ରା କରିବାକୁ ଓହ୍ଲାଇଥିଲେ ଏବଂ ଏଠାରୁ ପଳାଇଯିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ କିନ୍ତୁ ପୋଲିସକୁ ଧସାଧସି କରି ଯିବାକୁ ଚେଷ୍ଟା କରୁଥିଲା ବେଳେ ପୋଲିସ ତାକୁ ଏନକାଉଣ୍ଟର କରି ମାରିଦେଇଥିଲେ ଏନକାଉଣ୍ଟର କରିଥିଲା। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସିଥିଲେ ଏବଂ ସ୍ପଟ୍କୁ ଆସି ସେମାନେ ସ୍ପଟ୍ ସର୍ଚ୍ଚ କରୁଛନ୍ତି, ଦେଖିବେ କାଳେ କିଛି ଇନକ୍ରିମିନେଟିଂ ମେଟେରିଆଲ ସ୍ପଟ୍ରୁ ବାହାରିଲେ ସେମାନେ ଜବତ କରିବେ। ସାର୍, 2ଟି ଖୋକା ଜବତ ହେଇଛି, ଆଉ କେତେଟି ରାଉଣ୍ଡ ଗୁଳି କରାଯାଇଥିଲା ସେ ସମ୍ପର୍କରେ କିଛି ସୂଚନା ସାର୍? ସେ ବର୍ତ୍ତମାନ ସର୍ଚ୍ଚ ଚାଲିଛି, ବର୍ତ୍ତମାନ ସୁଦ୍ଧା 2ଟା ଖୋକା ମିଳିଛି, ଆଉ ସର୍ଚ୍ଚ କରୁଛନ୍ତି କ'ଣ ବାହାରିବ ଦେଖିବେ। ଆଉ କ'ଣ କ'ଣ ପାଇଛନ୍ତି? ଆଉ କ'ଣ କ'ଣ ମିଳିଛି? ଆପଣମାନେ ତ ପ୍ରେଜେଣ୍ଟ ଅଛନ୍ତି, ସବୁ ଯାହା ମିଳିଛି ଆପଣଙ୍କ ସାମ୍ନାରେ ବାହାରୁଛି, ତେଣୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା 2ଟା କୋକା ହିଁ ମିଳିଛି। କେଉଁ ଦିଗକୁ ଆଉ ଅଧିକ ତଦନ୍ତ କରୁ ଆଜ୍ଞା? ପୋଲିସ କେଉଁ ଦିଗକୁ ଆଉ ଅଧିକ ସେଟା ଆୟୋଗ କରିବ ଆଜ୍ଞା? ମୁଁ ଉପରିସ୍ଥ ଅଧିକାରୀ ଆଉ କିଏ ଆସିବାର ଅଛି? କେବଳ ଆସିପାରନ୍ତି। ଥ୍ୟାଙ୍କ ୟୁ। କୁହନ୍ତୁ, ଯେଉଁ ହାଇଦର କେସ୍ରେ କିଛି ଗୁଳିକାଣ୍ଡ ହେଇଥିଲା କ'ଣ ହେଇଛି? ପୋଲିସ ସିମୁଳିଆ ପୋଲିସ ପକାଇ ଥାନାରେ 12 ବର୍ଷ ଅଧିକ ଗତକାଲି ଯେଉଁ ଗୁଳିକାଣ୍ଡ ହେଇଥିଲା ଗୁଳିକାଣ୍ଡ, ତାର ଉପରେ ଗୋଟେ କେସ୍ ହେଇଛି, ସେ ଉପରେ ତଦନ୍ତ ଚାଲିଛି, ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସାଇଣ୍ଟିଫିକ୍ ଆସିଛନ୍ତି, ଆମେ ସବୁ କିଛି ଘଟଣାସ୍ଥଳରେ 2ଟା ଖୋକା ମିଳିଛି। ସାର୍, ଘଟଣା କେତେବେଳେ ଘଟିଥିଲା ଯାହା ଆପଣ ସୂଚନା ପାଇଲେ ଏବଂ ଅଭିଯୋଗକାରୀ କିଏ ଅଛନ୍ତି ଏବଂ କେତେ ନମ୍ବର ମାମଲା? ଅଭିଯୋଗକାରୀ ଅଛନ୍ତି, ଆସିଥିଲେ ଏସ୍କର୍ଟ ପଟି ଘଟକୁ, ତାଙ୍କର ଇନଚାର୍ଜ ସେ ଅଭିଯୋଗ କରିଛନ୍ତି। ଘଟଣା ପ୍ରକ୍ଷପତି ଗତକାଲି 3:20 ପ୍ରକ୍ଷପତି ସମୟରେ ହେଇଥିବାର ମନ କରୁଛି, ତଦନ୍ତ ଜାରି ରହିଛି, ତଦନ୍ତ ପରେ ସବୁ ସାର୍ ବର୍ତ୍ତମାନ କ'ଣ ସବୁ ମିଳିଛି? ଘଟଣାସ୍ଥଳ 2ଟା ଖୋକା ମିଳିଛି। ସାର୍, କେତେ ରାଉଣ୍ଡ ଫାୟାରିଂ ହେଇଥିବାର? 3 ରାଉଣ୍ଡ ଫାୟାରିଂ ହେଇଥିଲା ବୋଲି କୁହାଯାଉଛି। ସାର୍, ଉପରିସ୍ଥ ଅଧିକାରୀ କେହି ଆସି ଯାଞ୍ଚ କରୁଛନ୍ତି କି? ଗତକାଲି ରାତି 2ଟା ବେଳେ ବାଲେଶ୍ୱର ଏସ୍ପି ଆସି ଏଠାରେ ପହଞ୍ଚିଥିଲେ, ସେ ମଧ୍ୟ ତନାଘନ କରି ଦେଖିଥିଲେ। ତେବେ ବର୍ତ୍ତମାନ ସିମୁଳିଆ ପୋଲିସ ଦ୍ୱାରା ଏ ଯେଉଁ ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ କରି ବର୍ତ୍ତମାନ ଏହାକୁ ନିଷେଧ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ସିମୁଳିଆରୁ ପ୍ରଦୀପ ଦଳେଇ, ଫ୍ରି ଟୁ ସ୍ପିକ୍।